ଫ୍ରେଣ୍ଡ, ମୁଁ ହଉଛି ମୋହନ। ମୁଁ ରାଉରକେଲାରେ ରହି ଜବ୍ କରୁଛି। ମୁଁ ଜଣେ 7 ଇଞ୍ଚର ଲମ୍ବା ବାଣ୍ଡର ମାଲିକ। ମୋ ଘର ବାରିପଦା। ମୋର ଏହି ଘଟଣା ଘଟିବା ବେଳେ ମୁଁ ଘରେ ରହୁଥିଲି, ଯାହାକୁ ପ୍ରାୟ 6 ବର୍ଷ ତଳର ଘଟଣା। ମୁଁ ସେତେବେଳେ 10ମ ଶ୍ରେଣୀ ପରୀକ୍ଷା ଦେଇ ଘରେ ରହୁଥିଲି। ରେଜଲ୍ଟ ଆସିବା ଅପେକ୍ଷା କରୁଥିଲି। ଏବେ ଆଉ ବିଳମ୍ବ ନ କରି ମୋ କାହାଣୀ ଉପରକୁ ଯାଉଛି। ମୋ ପଡ଼ିଶା ଘର ଦାଦାଙ୍କର ବାହାଘରକୁ ମୁଁ 8 କ୍ଲାସରେ ପଢ଼ୁଥିଲି। ସେତେବେଳେ ଯୋଉ ଯବାନୀ ଥିଲା, ମୋ ଖୁଡ଼ୀ ଭାରି ମେଲାପି ଥିଲେ। ସେ ସମସ୍ତଙ୍କ ସହିତ ମିଳି ଯାଉଥିଲେ, ସହି ସହି କଥା ହେଉଥିଲେ। ମୁଁ ତାଙ୍କ ସହିତ ଭଲ ପଟେ। ସେ ମୋ ସହିତ ଥଟ୍ଟା ମଜା କରନ୍ତି। ତାଙ୍କ ବାହାଘରକୁ 2 ବର୍ଷ ପରେ ଅଚାନକ ଏହି ଘଟଣା ଘଟିବା ପର୍ଯ୍ୟନ୍ତ ସେ ପ୍ରେଗନେଣ୍ଟ ହୋଇ ନ ଥିଲେ। ସେ ପୁରା ଗୋରା ନହେଲେ ମଧ୍ୟ ସେ ସେତେ କଳା ନୁହେଁ। ଦେଖିବାକୁ ପୁରା ଚୋଖା, ତଳୁ ପତଳି ସେକ୍ସି ମାଲ୍ ଖଣ୍ଡେ। ମୋର 10ମ ଶ୍ରେଣୀ ପରୀକ୍ଷା ପରେ ଆମେ ବେଶୀ ମିଶାମିଶି ହେଲୁ। ଦାଦା ଭଦ୍ରକରେ ଜବ୍ କରୁଥାନ୍ତି। ସେ ଶନିବାର ଦିନ ଆସନ୍ତି, ଆଉ ସନ୍ଧ୍ୟାରେ ଆସି ଦୁଇ ଖୁଡ଼ୀଙ୍କୁ ନିର୍ଧୁମ ଘେନି ସୋମବାର ଦିନ ବଡ଼ିଭୋରୁ ଚାଲିଯାଆନ୍ତି। ଖୁଡ଼ୀର ବୋଧେ ସେମିତିରେ ଶାନ୍ତି ହେଉ ନ ଥାଏ ଯେତେବେଳେ ମୋର ବି କିଛି କାମ ନ ଥାଏ। ରେଜଲ୍ଟ ଆସି ନ ଥାଏ। ମୋର ଗୋଟିଏ କାମ ଥାଏ, ଖାଲି ବୁଲିବା ସାଙ୍ଗମାନଙ୍କ ସହିତ, ନହେଲେ ଖୁଡ଼ୀ ସହିତ ଗପାଗପି କରିବା। ହଁ, ମୋର କାମ ଥିଲା। ଖୁଡ଼ୀ ମୋ ସହିତ ବହୁତ ଥଟ୍ଟା କରନ୍ତି। ଆଉ ଝିଅ ଉପରେ ଆଖି ପକାଉଛ, କୋଉ ଝିଅ ସହିତ ଗପୁଛ, କାହାର ହାତ ମାରିଛ, ଏମିତି ପ୍ରଶ୍ନଗୁଡ଼ାକ ଖାଲି ପଚାରୁଥାନ୍ତି। ମୋତେ ବି ଏଗୁଡ଼ା ଶୁଣିବାକୁ ମଜା ଲାଗୁଥାଏ। କିନ୍ତୁ ଉପରେ ଖାଲି କହୁଥାନ୍ତି, ଖୁଡ଼ୀ ତମର ତ ସବୁବେଳେ ସେଇ କଥାଗୁଡ଼ିକ। ଦିନେ ଖରାଦିନେ ମୁଁ ଖୁଡ଼ୀ ଘରକୁ ଯାଉଥିଲି। ଖୁଡ଼ୀ ରୁମ୍ ଭିତରେ ଶୋଇଥିଲେ। ତାଙ୍କ କବାଟ ଆବାଜ ଥିଲା। ଭିତରୁ ବନ୍ଦ କରି ନ ଥିଲେ। ମୁଁ କବାଟଟା ଖୋଲି ଭିତରକୁ ଗଲାବେଳକୁ ଦେଖିଲି ଖୁଡ଼ୀ ଶୋଇଛନ୍ତି। ତାଙ୍କ ଶାଢ଼ିଟା ଛାତିରୁ ଖୋଲି ଯାଇଛି। ଦୁଧରେ ଖାଲି ବ୍ଲାଉଜ ଅଛି, ଭିତରେ ବ୍ରା ନାହିଁ। ନାଲି ରଙ୍ଗ କପଡ଼ା ବ୍ଲାଉଜରେ ଭିତରୁ ସବୁ ଦେଖାଯାଉଛି। ତାଙ୍କର ଗୋରା ଗୋରା ଦୁଧ ଦେଖି ମୁଁ ଭାବିଲି, ଉପରେ ତ ଖୁଡ଼ୀ ଏତେ ଗୋରା ନାହାନ୍ତି, ଭିତରେ ଏତେ ଜିନିଷ ଲୁଚାଇ ରଖିଛନ୍ତି। ତାଙ୍କ ମୁଣ୍ଡିଟା ଦୁଧ ଉପରକୁ ମୁଣ୍ଡି ଟେକି ହେଇ ରହିଛି। ମୁଁ ଏସବୁ କେବେ ଏତେ ପାଖରୁ ଦେଖି ନ ଥିଲି। ମୋ ବାଣ୍ଡ ପର୍ବତ ପରି ମୁଣ୍ଡି ଟେକିଲା। ଭାବିଲି ଟିକେ ହାତ ମାରିବି କି? ତା ପରେ ଭାବିଲି, ନା, ଏଗୁଡ଼ା ଖରାପ କଥା। ସେତିକିବେଳେ ଖୁଡ଼ୀଙ୍କ ନିଦ ଭାଙ୍ଗିଗଲା। ସେ କହିଲେ, ତମେ କେତେବେଳେ ଆସିଲ? ମୁଁ କହିଲି, ଏବେ ଆସିଲି କହି ତାଙ୍କ ପାଖରେ ବସି ପଡ଼ିଲି। ହୁଏତ ଜାଣି ନ ଥିଲେ କି ନ ଜାଣିଲା ଅଭିନୟ କରୁଥିଲେ, କିନ୍ତୁ ସେ ଶାଢ଼ିଟାକୁ ସାଇଜ କରୁ ନ ଥିଲେ। ମୋତେ ବି ଦେଖିବାକୁ ମଜା ଲାଗୁଥିଲା। ଖୁଡ଼ୀ ପଚାରିଲେ, କ'ଣ ଦେଖୁଛ? ମୁଁ କହିଲି, ପର୍ବତ। ଖୁଡ଼ୀ କହିଲେ, ଭାରି ଦୁଷ୍ଟ ହେଇଗଲଣି। ମୁଁ କହିଲି, ଏମିତି ଜିନିଷ ଦେଖିଲେ କିଏ ବା କଣ୍ଟ୍ରୋଲ ଦୁଷ୍ଟ ନ ହେବ? ସେ କହିଲେ, କ'ଣ ଏମିତି ଦେଖୁଛ କି? ମୁଁ କହିଲି, ଯାହା ମୁଁ କେବେ ଦେଖି ନ ଥିଲି। ସେ କହିଲେ, ତମେ ସମ୍ଭାଳି ପାରିବ ତ? ମୋତେ ସମ୍ଭାଳିବା ଏତେ ସହଜ ନୁହେଁ। ମୁଁ କହିଲି, ଥରେ ଚାନ୍ସ ଦେଇ ଦେଖ। ସେ କହିଲେ, ନିଅ, କ'ଣ କରୁଛ କର। ମୁଁ ସାହସ କରି ତାଙ୍କ ଦୁଧରେ ହାତ ରଖିଦେଲି। ସେ କିଛି କହିଲେ ନାହିଁ। ତା ପରେ ତାଙ୍କ ଦୁଧ ଦୁଇଟାକୁ
ହାତରେ ଧରି ଦଳିବାକୁ ଲାଗିଲି। ସେ କହିଲେ, ଏତିକିରେ ମୋର କିଛି ହେବନି। ମୋତେ ପ୍ରଥମେ ପାଇଖାନାକୁ ଶାନ୍ତ କରିବା ଶିଖ। ମୁଁ କହିଲି, ତମେ ଶିଖାଅ। ସେ ତାଙ୍କ ମୋବାଇଲ କାଢ଼ି ସେଥିରେ ବିପି ଦେଖାଇଲେ। ମୁଁ କହିଲି, ଖୁଡ଼ୀ ତମେ ଏଗୁଡ଼ାକ କରିଛ? ଖୁଡ଼ୀ କହିଲେ, କ'ଣ କରିବି? ତମ ଦାଦା ତ ସପ୍ତାହରେ 2 ଦିନ ଆସୁଛନ୍ତି। ସେଥିରେ ମୋର କ'ଣ ହେବ? ରାତିରେ ଏକୁଟିଆ ରହି ମୋ ବିଆର ନିଆଁ ଲିଭେଇବା ପାଇଁ ଏକୁଟିଆ ଦେଖି ଆଙ୍ଗୁଳି ପୂରେଇ ଟିକେ ଶାନ୍ତି ଲାଗେ। ଏମିତି କଥା ଶୁଣି ମୋ ବାଣ୍ଡ ଏତେ ହିଟ୍ ହୋଇଯାଉଥିଲା, ଲାଗୁଥିଲା ଯେମିତି ପାଟିରେ ଯିବ। ମୋ ବାଣ୍ଡ ପୂରା ମୁଣ୍ଡକ ଭଳିଆ ହୋଇଯାଉଥିଲା। ମୁଁ ସେ ବିପିଗୁଡ଼ିକ ଦେଖି ତା'ପରେ ମୁଁ ଆଉ ସମ୍ଭାଳି ନ ପାରି ଖୁଡ଼ୀଙ୍କ ଉପରେ ମାଡ଼ି ବସିଲି। ମୁଁ ଖୁଡ଼ୀଙ୍କୁ ଭିଡ଼ି ଧରି ତାଙ୍କ ମୁହଁ ସାରା ଚୁମା ଦେଲି। ମୋ ଅବସ୍ଥା ଦେଖି ଖୁଡ଼ୀ ଲାଜରେ ଖିଲି ଖିଲି ହସୁଥିଲେ। ଖୁଡ଼ୀଙ୍କ ବ୍ଲାଉଜ ଖୋଲି ତାଙ୍କ ଦୁଧ ଯୋଡ଼ାକୁ ଆଉଁସି ପକାଇଲି। କହିଲି, ଖୁଡ଼ୀ କ'ଣ ରଖିଛ ମ? ଖୁଡ଼ୀ କହିଲେ, ଯାହା ଦୁଷ୍ଟ। ମୁଁ ତମ ଶାଢ଼ୀ, ସାୟା, ବ୍ଲାଉଜ ସବୁ ଟାଣି ଓହ୍ଲାଇ ରଖିଲି। ତାଙ୍କୁ ପୂରା ନଙ୍ଗଲା କରିଦେଲି। ଖୁଡ଼ୀଙ୍କ ନଙ୍ଗଲା ମସ୍ ଗୋରା ଦେହକୁ ଦେଖି ମୁଁ କାମ ଲାଲସାରେ ଆସି ହୋଇ ପଡ଼ି ତାଙ୍କ ବିଆ ବାଲକୁ ଆଉଁସି ଆଉଁସି ବିଆ ଭିତରେ ଆଙ୍ଗୁଳି ପୂରେଇ ଦେଲି। ଖୁଡ଼ୀ ଆଁ ହେଇ ଗରମ ହୋଇ ଉଠିଲେ। ମୋତେ ଜାବୁଡ଼ି ଧରିଲେ। ତାଙ୍କ ବିଆ ଭିତରଟା ପୂରା ଓଦା ଓଦା ଲାଗୁଥିଲା। ମୁଁ ଉପର ପଟରୁ ପୂରା ତଳ ପଟକୁ ବୁଲି ପଡ଼ି ତାଙ୍କ ବିଆ ଉପରକୁ ମୋ ମୁହଁ ନେଇ ବିଆକୁ ଚାଟିଲି। ଖୁଡ଼ୀଙ୍କ ବିଆର ରସ ମୋ ପାଟିରେ ଭରି ହୋଇଗଲା। ସେ ମୋ ବାଣ୍ଡକୁ ପାଟିରେ ପୂରେଇ ତା ବିଆ ରସ ଓ ଛେପରେ ଓଦା କରି ଚୁଷିବାକୁ ଲାଗିଲେ। ପ୍ରଥମ ଥର ପାଇଁ ମୁଁ ମୋ ବାଣ୍ଡକୁ ଚୁଷିବାର ମଜା ଅନୁଭବ କଲି। ସେ ଆନନ୍ଦ ଅପୂର୍ବ ଥିଲା। ମୁଁ ଖୁଡ଼ୀଙ୍କ ବିଆକୁ ଆସ୍ତେ କାମୁଡ଼ି ଚୁଷିବାକୁ ଲାଗିଲି। ଖୁଡ଼ୀ ମୋତେ ବୁଲେଇ ଦେଇ ମୋ ବାଣ୍ଡକୁ ନେଇ ତାଙ୍କ ବିଆ ଭିତରେ ପୂରେଇ ଦେଲେ। ଖୁଡ଼ୀ ପାଟିର ଲାଳ ଓ ତାଙ୍କ ବିଆର ରସ ମୋ ବାଣ୍ଡରେ ଲାଗି ମୋତେ ଅଧିକ ଉତ୍ତେଜିତ କରି ପକାଇଲା। ମୁଁ ମୋ ବାଣ୍ଡକୁ ପ୍ରଥମ ଥର ପାଇଁ ବିଆ ଭିତରକୁ ଦାବି ଦେଲି। ମୋ ଅଣ୍ଟାକୁ ଦାବି ମୋ ଲମ୍ବା ଲମ୍ବା ଷ୍ଟପ୍ ମାରି ଜୋର ଜୋର ଗେଇବାକୁ ଲାଗିଲି। ମୋର ପ୍ରତ୍ୟେକ ଷ୍ଟପ୍ରେ ଖୁଡ଼ୀ ଜୋରରେ ଚିତ୍କାର କରି ଉଠୁଥିଲେ। ପ୍ରତ୍ୟେକ ଥର ମୁଁ ଖୁଡ଼ୀ ବିଆ ଭିତରକୁ ବାଣ୍ଡକୁ ଦାବିବା ବେଳକୁ ମୁଁ ତାଙ୍କ ଦୁଧରେ ମୋ ମୁହଁକୁ ଘଷୁଥିଲି। ପ୍ରାୟ ସମୟ ପର୍ଯ୍ୟନ୍ତ ମୁଁ ଖୁଡ଼ୀଙ୍କୁ ଜୋର ଜୋର ଗେହିବାକୁ ଲାଗିଲି। ହଠାତ୍ ମୁଁ ମୋ ବାଣ୍ଡକୁ ଜୋରରେ ଖୁଡ଼ୀ ବିଆ ଅତି ଗଭୀରକୁ ଦାବି ଦେଇ ତାକୁ ଜାବୁଡ଼ି ଧରିଲି। ମୋ ବାଣ୍ଡରୁ ଚିପି ଚିପି ହୋଇ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ବୀର୍ଯ୍ୟ ଖୁଡ଼ୀ ବିଆ ଭିତରକୁ ପଶିଗଲା। ସେହି ସମୟରେ ଖୁଡ଼ୀ ବିଆରୁ ବି ରସ ବାହାରିଗଲା ଏବଂ ଖୁଡ଼ୀ ମୋତେ କୁଣ୍ଢେଇ ଧରି ମୋ ପିଠିକୁ ଆଉଁସିବାକୁ ଲାଗିଲେ। ମୋ ଗାଲ ଓ ଓଠରେ ଘନ ଘନ ଚୁମା ଦେଲେ। ଦୁହେଁ ଏତେ ହାଲିଆ ହୋଇଯାଇଥିଲୁ ଯେ ସେମିତି ଅବସ୍ଥାରେ କୁଣ୍ଢାକୁଣ୍ଢି ହୋଇ ଶୋଇ ପଡ଼ିଲୁ। ପ୍ରାୟ 15 ମିନିଟ୍ ପରେ ଉଠି ଧୁଆଧୋଇ ହେବାକୁ ବାଥରୁମ୍କୁ ଗଲୁ। ମୁଁ ଖୁଡ଼ୀଙ୍କୁ କହିଲି, ମୁଁ ତମକୁ ସଫା କରିଦେଉଛି କହି ତାଙ୍କ ବିଆରେ ସାବୁନ ଲଗାଇ ତାଙ୍କ ବିଆ ଭିତରକୁ ଆଙ୍ଗୁଳି ଦାବିଦେଲି। ଆହୁରି ତା ପୂରା ସହଜରେ ପଶିଗଲା। ଖୁଡ଼ୀ କହିଲେ, ଯା ଦୁଷ୍ଟ। ବାଥରୁମ୍ରେ ସାବୁନ ଲଗାଇ ଆମେ ପୁଣି ଗିଆଗୁଇ ହେଲୁ। ସାବୁନ ଲଗାଇ ଗେଇବାର ମଜା ଅଲଗା ଥିଲା। ତା'ପରେ ଆମେ ସୁଯୋଗ ମିଳିଲେ ଗିଆଗୁଇ ହେଉଥାଉଁ। ଏବେ ମୁଁ ରାଉରକେଲା ଆସିବା ପରଠୁ କମିଯାଇଛି। କିନ୍ତୁ ଏଥର ଘରକୁ ଗଲେ ଥରେ ଗେଇବାର ଇଚ୍ଛା ଅଛି।